ଶର୍ମିଷ୍ଠା କ'ଣ ସତରେ ଏତେ ବଡ଼ ପେସାଦାର ଅପରାଧୀ? ଆଉ ଏତେ ଦିନ ହେଲା ପୋଲିସ ଖୋଜୁଛି ଖୋଜୁଛି ଆଉ ପାଉନି। ଶର୍ମିଷ୍ଠା ଥାନାକୁ ଆସି ଚେରା ହେଲେ ଆଉ କୁଆଡ଼େ ଚାଲିଗଲେ? ଶର୍ମିଷ୍ଠା ସହ ଯୋଡ଼ି ହୋଇ ରହିଛି ବହୁ ଚର୍ଚ୍ଚିତ ଚିପ୍ସ, ଯେଉଁ ଚିପ୍ସ ଉଗ୍ର କରିଥିଲା ଶର୍ମିଷ୍ଠାଙ୍କୁ। ସାମ୍ନାକୁ ଆସିଥିଲା ରାଜ କମ୍ୟୁନିକେସନର ମୁଖ୍ୟ ରଞ୍ଜନଙ୍କ ଚରିତ୍ର, ଫୁଟି ବାହାରିଥିଲା ସୂଚନା ଓ ଲୋକସମ୍ପର୍କ ବିଭାଗର ବରିଷ୍ଠ ଅଧିକାରୀ ନିରଞ୍ଜନ ସେଟ୍ଟୀଙ୍କ ଅନୈତିକ ସମ୍ପର୍କ ଓ ଏହାସହ ଅନେକ କଳାକାରନାମାର ଘଟଣା ଦୁର୍ଘଟଣାରେ କଳଙ୍କିତ କାହାଣୀ। ଏବେ ରଞ୍ଜନ ଓ ନିରଞ୍ଜନ ଜେଲ୍ର କଳା କୋଠରୀ ଭିତରେ। ଶର୍ମିଷ୍ଠାଙ୍କ ସହ ରଞ୍ଜନ ଓ ନିରଞ୍ଜନଙ୍କ ବାହାରେ ଥିଲେ ଅନେକ ବଡ଼ ବଡ଼ ହସ୍ତି। ମୃତ ମାନସର ମା ଓ ସ୍ତ୍ରୀ ନେଇଛନ୍ତି ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନା ଓ ଦିବଶଙ୍କର ମିଶ୍ରଙ୍କ ନାଁ। ସ୍ତ୍ରୀ ଓ ମାଙ୍କ କହିବା କଥା, ଆହୁରି ଯେହେତୁ ମାନସଙ୍କ ଚିପ୍ସରେ ଲୁଚିଥିଲା ଅନେକ ଲୋକଙ୍କ କଳା କାହାଣୀ, ତେଣୁ ପ୍ରଘଟ ହେବା ଡରରେ ମାନସକୁ ହଟାଇ ଦିଆଗଲା ରାସ୍ତାରୁ। କିଏ କିଏ ଥିଲେ ଚିପ୍ସରେ ତାହା ଯେତିକି ବଡ଼ ପ୍ରଶ୍ନ, ଚିପ୍ସ କେଉଁଠି ତାହା ସୃଷ୍ଟି କରିଛି ଆହୁରି ବଡ଼ ପ୍ରଶ୍ନବାଚୀ। ବିଶେଷଜ୍ଞଙ୍କ ମତ, ଚିପ୍ସ ଥିବ, ଚିପ୍ସ ସହ ମାନସ ଚିପ୍ସର ଚିତ୍ରକୁ ଅନ୍ୟ କିଛି ଜାଗାରେ ମଧ୍ୟ ସୁରକ୍ଷିତ ରଖିବାକୁ ଚେଷ୍ଟା କରିଥିବେ। ଅନେକ ଅପରାଧୀମୂଳକ ଘଟଣାକ୍ରମରେ ଏପରି କଥା ସାମ୍ନାକୁ ଆସିଛି। ଏବେ ବଡ଼ ପ୍ରଶ୍ନ, ମାନସଙ୍କ ମୃତ୍ୟୁ ପରେ ଚିପ୍ସର ସତ ରଞ୍ଜନ ନିରଞ୍ଜନ ଓ ତାଠୁ ଅଧିକ ଶର୍ମିଷ୍ଠା ହିଁ ଦେଇପାରିବେ। ଏବେ ସନ୍ଦେହଜନକ ଚିପ୍ସ ଓ ଚିପ୍ସର କପିର ସୂଚନା ଶର୍ମିଷ୍ଠାଙ୍କ ପାଖରେ ଥାଇପାରେ, ସେଥିପାଇଁ ଶର୍ମିଷ୍ଠାଙ୍କ ଗିରଫଦାରୀ ବିଳମ୍ବିତ ହେଉଛି କି? ମୋର ଆଉ ତିନି ଜଣଙ୍କ ଉପରେ ସନ୍ଦେହ ଅଛି। ସେ ହେଉଛନ୍ତି ମ୍ୟାଡ଼ାମ୍, ଆଉ ଶର୍ମିଷ୍ଠା ମ୍ୟାଡ଼ାମ୍, ଆଉ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଏମାନଙ୍କୁ ଧରିଲେ ନିଶ୍ଚିନ୍ତ ବାହାରିବ କଥା। ଏବେ ଯେଉଁ ମନ୍ତ୍ରୀକି ଧରିଲେଣି, ତା ପାଖରେ ଆଉ କାହିଁ ମନ୍ତ୍ରୀ ନେତା ନଥିବେ, ସମସ୍ତେ ଅଛନ୍ତି, ବଡ଼ ବଡ଼ିଆଙ୍କର ହାତ ଅଛି। ସେଥର କ'ଣ କଳକାରନାମା ମୋ ପୁଅ ଜାଣିଛି ବୋଲି, ତାର ଚିପ୍ ଦେହରେ କ'ଣ ଅଛି ବୋଲି, ସେଥିପାଇଁ ମୋ ପୁଅକୁ ଦେଶରୁ ହଟାଇ ଦେଲେ, ରାଜ୍ୟରେ ଦୁନିଆରେ ତାଙ୍କର ଉନ୍ନତି ହେଇଯିବ ବୋଲି ମୋ ପୁଅକୁ ସେମାନେ ହଟାଇ ଦେଲେ। ସେ ଚିପ୍ସଟା ଯେଉଁ ଥିବ, ସେ ଫଟୋଗ୍ରାଫର ଯିଏ, ସେ ନିଶ୍ଚୟ କେଉଁଠି ଗୋଟେ କପି କରି ରଖିଥିବ। ସିଏ ନଷ୍ଟ କଲେ ମଧ୍ୟ ତାର କପିଟା ମିଳିବ। ପାର୍ସିଆଲ ଡ୍ୟାମେଜ୍ ହେଇଥିଲେ ତାକୁ ଡାଟା ରିଟ୍ରିଭାଲ ପ୍ରୋସେସ୍ ଅଛି, ତାକୁ ଡିଫରେଣ୍ଟ ମେଥଡ଼ରେ ତା ଡାଟା ରିଟ୍ରିଭ୍ କରିହେବ, ଆନାଲିସିସ୍ କରିହେବ, ଏବଂ ସେଠୁ ମାନେ ସବୁ ପ୍ରକାର ତଥ୍ୟ ଜଣାପଡ଼ିବ। ଶର୍ମିଷ୍ଠା ଲୁଚିଛନ୍ତି ନା ତାଙ୍କୁ ଲୁଚାଇ ଦିଆଯାଇଛି? ଆଉ ଶର୍ମିଷ୍ଠାଙ୍କୁ ଥାନାକୁ ଡକାଇ ଦୁଇ ଦୁଇ ଥର ଜେରା କରିବା ପରେ ସମ୍ପୃକ୍ତ ପୋଲିସ ଅଧିକାରୀ ଅପରାଧୀର ସୁରାକ ପାଇଲେନି ନା ବଡ଼ ବଡ଼ ଲୋକଙ୍କ ମୁଖା ଖୋଲିଯିବା ଭୟରେ ତାଙ୍କୁ ଖସାଇ ଦେଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପୂର୍ବରୁ ଅନେକ ତଦନ୍ତ ବାଟବଣା ହୋଇଛି, ବାଟବଣା ହେବା ପୂର୍ବରୁ ପ୍ରମାଣ ନଷ୍ଟକୁ ଆୟୁଧ କରାଯାଇଛି। ଏସ୍ସିଏଫ୍ ସମରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନଥିଲା, ଏହା ଥିଲା ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏହାର ତଥ୍ୟ ପ୍ରମାଣ ଜଳ ଜଳ ହୋଇ ଦେଖାଯାଉଥିଲା, ମାତ୍ର ମୁଖ୍ୟ ଅଭିଯୁକ୍ତ ସୌମ୍ୟଙ୍କ ପତ୍ନୀଙ୍କୁ ସୁରକ୍ଷିତ ରଖାଗଲା। କାରଣ କାଳେ ତଦନ୍ତ ଡିଏଫ୍ଓ ଦେଇ ଜଙ୍ଗଲ ମନ୍ତ୍ରୀ ଓ ଚନ୍ଦନ କାଠ ତସ୍କରୀର ଚେର ଉପର ମହଲାରେ ପହଞ୍ଚିଯିବ, ଏହା ଥିଲା ବଡ଼ ଡର। ଅମିତା ମେହର ହତ୍ୟାକାଣ୍ଡରେ ଗୋବିନ୍ଦଙ୍କ ସହ ସମ୍ପର୍କ ଓ ସୁରକ୍ଷା ଓ କଲେଜରେ ଅନୈତିକ ସମ୍ପର୍କ ଓ ବ୍ୟଭିଚାରର କାହାଣୀର ମୁକସାକ୍ଷୀ ଥିଲେ ମମିତା। ମମିତାଙ୍କୁ ରାସ୍ତାରୁ ନ ହଟାଇଥିଲେ ସାମ୍ନାକୁ ଆସିଥାନ୍ତା ମନ୍ତ୍ରୀ ଓ ବିଧାୟକଙ୍କ କଳା ଚେହେରା। ଗୋବିନ୍ଦଙ୍କୁ ଖସାଇ ଦେବାର ଅନେକ ପ୍ରୟାସ ପରେ ଧରାଗଲା ସତ, ମାତ୍ର ସତ ଅପରାଧୀଙ୍କ ପ୍ରମାଣକୁ ନଷ୍ଟ କରିଦିଆଗଲା ବୋଲି ଏବେ ବି ସ୍ଥାନୀୟ ଲୋକଙ୍କ ଦୃଢ଼ ବିଶ୍ୱାସ। ସୌମ୍ୟ ଓ ମମିତାଙ୍କ ମାମଲାରେ ପ୍ରମାଣ ନଷ୍ଟରେ ସଫଳ କରିତକର୍ମାମାନେ ପୁଣି ସେମାନଙ୍କର ପୁରୁଣା କୌଶଳର ସଫଳ ବ୍ୟବହାର କରୁଛନ୍ତି କି ବୋଲି ଏହାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।